ଗଳାଛି ଅଲରାଉଣ୍ଡ କଳାକାର କରିବାକୁ ବାରମ୍ବାର 3 ବର୍ଷ ହେଲା ଲାଗୁଛେ ଆଜି ରାମ ଲୋକେ ଦେଖିବା କାହାର ଦାମ ଅଛି ଘରେ ଗଳାଛି 2 ବର୍ଷ ହେଲା ଲକ୍ଷଣ ଲାଗିଛ ତମେ କହିଥିଲ ବଡ ବନ୍ଧାରେ ଏବେ ରାମ ଲାଗିଆ ମୋ ପୁରା ସାଇଡ ହେଇଛି ଦେଖିଆ କାହାର ପ୍ଲସ୍ ହଉଛି କାହାର ମାଇନସ୍ ହଉଛି ପାଟି କନା ରାମ ପକେଆ କଣ କହୁଛୁ କହ ଆମେ ଦିନ ବୁଲୁଛୁ ଜଣେଗା ରାମର କଥା କହିଥିଲ ରାମର ଭୋଟ ତମର କାଇଁ ରାମର ଭୋଟ ସେଇ ଦଳ ତମେ ରାମର କଥା କହିଛ ଆପଣଙ୍କର ସାଉଣ୍ଡ ଶୁଭୁନଥିବ ସାଉଣ୍ଡ ବନ୍ଦ କରିଦିଅନ୍ତୁ ଘରକୁ ପଳ ଆମେ ଯୋଉଟା ଫୁଟଉଛୁ ସେଟା ଫୁଟଉ ନାଚଲା ମାରୁଛୁ କାଲି ସକାଳେ ପୁରା ଘାଟ କରୁଥିଲେ ଗଳାଛି ଅଲରାଉଣ୍ଡ କଳାକାର କରିବାକୁ ବାରମ୍ବାର 3 ବର୍ଷ ହେଲା ଲାଗୁଛେ ଆଜି ରାମ ଲୋକେ ଦେଖିବା କାହାର ଦାମ ଅଛି ଘରେ ଗଳାଛି କିଛି ଭୟ କରେ ଲକ୍ଷ୍ମଣ ସାମ୍ନା ଥିଲା ଧନୁ ସରାସନ ନିଶ୍ଚୟ ଲକ୍ଷଣ ଲାଗିଛ ତମେ କହିଥିଲ ବଡ ବନ୍ଧାରେ ଏବେ ରାମ ଲାଗିଆ ମୋ ପୁରା ସାଇଡ ହେଇଛି ଦେଖିଆ କାହାର ପ୍ଲସ୍ ହଉଛି କାହାର ମାଇନସ୍ ହଉଛି ତୁ କହିଥିଲୁ ଯାହାର ଯୋଉଟା ଇଚ୍ଛା ସେ କରିପାରିଲା ତୁ ନିଜ ପଛରେ କଣ ଭୁଲି ଯାଉଛୁ ନାଟରେ ନିୟମ ନାହିଁ ଯାହା ତାର ଯିଏ କରିପାରିଲା କଳା ବୁଝିଲୁ ନାଟରେ ନିୟମ ନାହିଁ ତୁ ନିଜେ କହୁଛୁ କଣ ଭୁଲି ଯାଉଛୁ ତୁ ପାଟି କନା ରାମ ପକେଆ କଣ କହୁଛୁ କହ ମନ ବନ୍ଦ ଭାଇ ଶୁଣ ତୋର ମୋର ତ 2 ବର୍ଷ ଲାଗୁଛେ କହିଥିଲୁ ଆଜି ରାମ ଲାଗିଆ କାହାର ମାଇନସ୍ କାହାର ପ୍ଲସ୍ ହଉଛି ଦେଖି ଦିଆହଉଛି ଆମେ ଦିନ ବୁଲୁଛୁ ଜଣେଗା ମାଇ ବାପୁରା ଘରେ ଯାଇ ଶୋଇ ଯାସ ପୂଜା
କାଲି ସକାଳେ ପିଲା ଧାର୍ଯ୍ୟ କରିନଥିଲେ ଦୀପକ ଫୁଟାଉଛି ଆମେ ଜାଣିଛୁ ଆଉ ଏଇଟା ଧାର୍ଯ୍ୟ କରିଥିଲେ ମାଇକ୍ ମାଇକ୍ ବନ୍ଦ କରନ୍ତୁ ବାବୁଜୀ ଖାଲି କର ସେପଟେ ଯୋଉ ଭିନ୍ନ ପାର୍ଟିର ସବୁ ବାହାରେ ଷ୍ଟେଜ ଛାଡ଼ନ୍ତୁ ଯୋଉମାନେ ଗଣ ପ୍ରଦର୍ଶନ କରିବାର ଅଛନ୍ତି ସେଇମାନେ ହିଁ ରୁହନ୍ତୁ
ତମେ ତ ରାମ ଲକ୍ଷ୍ମଣ ଭାଇ ରାମ ଲକ୍ଷ୍ମଣ ଥିଏ ନାଇଁ କହିଦେଲ ରାମ ଲକ୍ଷ୍ମଣ ତମର କାଇଁ ରାମ ଲକ୍ଷ୍ମଣ ଷ୍ଟେଜ ତଳେ ଅଛି ତମେ ରାମ ଲକ୍ଷ୍ମଣ ଥିଏ ନାଇଁ କହିଛ ଭାଇନା ମରକୋଟ ଟିକେ କହିଲା ମୁଁ ମରକୋଟ କହିବା ଟିକେ ଶୁଣୁଛି ଆପଣଙ୍କର ସାଉଣ୍ଡ ଶୁଭୁନଥିବ ସାଉଣ୍ଡ ବନ୍ଦ କରିଦିଅନ୍ତୁ ଘରକୁ ପଳ ତମକୁ ଦେଖିଲେ ମତେ ହସ ଲାଗୁଛି ଏ ଯୁକ୍ତି ଶିଶୁ